ସେ ହେଉଛନ୍ତି ଆମ ଶ୍ରମିକମାନେ। ସେମାନଙ୍କର ପରିଶ୍ରମ ପ୍ରତ୍ୟେକ ଜାଗାରେ ରହିଆସିଅଛି। କିନ୍ତୁ ଅନେକ ଆଗରୁ ସେମାନେ ଅବହେଳିତ ଏବଂ ନିର୍ଯାତିତ। ପୂର୍ବରୁ ଶ୍ରମିକମାନେ ଦିନକୁ 18 ଘଣ୍ଟା କାମ କରୁଥିଲେ, ତାପରେ ମଧ୍ୟ ଅବହେଳିତ ଏବଂ ନିର୍ଯାତିତ ହେଉଥିଲେ। ଶ୍ରମିକମାନଙ୍କ ସହିତ ହେଉଥିବା ଅକଥନୀୟ ଅତ୍ୟାଚାରକୁ ଦୂର କରିବା ପାଇଁ 1886 ମସିହାରେ ମେ 1 ତାରିଖ ଦିନ ଆନ୍ଦୋଳନ ଆରମ୍ଭ ହୋଇଥିଲା ଆମେରିକାର ଚିକାଗୋ ସହରରେ। ଶ୍ରମିକମାନେ 8 ଘଣ୍ଟା କାମ କରିବେ ଓ ଦିନେ ବିଶ୍ରାମ କରିବେ। କିନ୍ତୁ ସେଦିନର ଆନ୍ଦୋଳନ ଭୟଙ୍କର ରୂପ ଧାରଣ କରିଥିଲା। ଅନେକ ଶ୍ରମିକ ଆହତ ଓ ନିହତ ହୋଇଥିଲେ। ତାପରେ ସୃଷ୍ଟି ହୋଇଥିଲା ଏକ ବିପ୍ଳବ। ଶ୍ରମିକ ନେତା ସାଇନ୍ ପିୟର୍ସ ଚାହିଁଥିଲେ ଶ୍ରମିକମାନଙ୍କର ମୁକ୍ତି। 1901 ମସିହାରେ ହଲାଣ୍ଡରେ ଅନ୍ତରାଷ୍ଟ୍ରୀୟ ଶ୍ରମିକ ସଂଗଠନ ହେଲା। 1920 ମସିହାରେ ଖ୍ରୀଷ୍ଟିଆନ ଟ୍ରେଡ୍ ୟୁନିୟନ ଜନ୍ମ ହେଲା। ଏହିଭଳି ଶ୍ରମିକ।